ହେଇ ବୁଝିଲ ସାଙ୍ଗ ଆମର ଏ ବର୍ଷ ଦଶହରା ମେଢ 11 କେଜିର ସୁନାର ମୁକୁଟ। ମୁଁ ଜାଣିଥିଲି ତୁ ସେଇ ମୁକୁଟ ପାଖରେ ହିଁ ପହଞ୍ଚିବୁ। ଆମର ତୁ ଦେଖିନୁ, ଏଥର ଦେଖିବୁ କେତେ ସାଜସଜା ହେଇକି କେତେ କିଲୋ ଲାଗୁଛି। ମୁଁ କହିବିନି ତତେ, ମୋର ସେଇ ଯୋଉ ଭାଇ ସେଇ କହିବ କେତେ କିଲୋ ଲାଗୁଛି। ମୁଁ ଜାଣିଥିଲି ତମର ଚାନ୍ଦି ମେଢ ହଉଛି, ଆଉ କଣ ସୁନା ଅଛି? 11 କିଲୋ, ଆମର 18 କିଲୋ ପାଖକୁ ଯା। ଆମର 11 କିଲୋ ସୁନା। ନା ତ ବିଶ୍ୱାସ କରିବନି, ଆଉ 11 କେଜିର ସୁନାର ମୁକୁଟ। ମୁକୁଟ ମୁଁ କହୁଛି ଟୋଟାଲ ମେଢ କଥା। ଆବେ ହେଇ ତମ ଦିଟାଙ୍କର କିଛି କାମ ଧନ୍ଦା ନାହିଁ କିରି? ଆଉ ଯେତେବେଳେ ମୁଁ ଏପଟରେ ଯାଉଛି ଦେଖୁଛି ତମେ ଦିଟାଙ୍କ ବସିକି ଏଇଠି ଗପୁଛ। ବସ ବସ। ଆଉ ଯାଉନ କୋଉଠି କଣ କାମ ଧନ୍ଦା କରିବ, ଦଶହରା ଆଇଲାଇଁ, ଦି ପଇସା କୋଉଠି କମେଇଲେ ଯାଆନ୍ତେ, କୋଉଠି ଖର୍ଚ୍ଚ ବର୍ଚ୍ଚ କରନ୍ତେ, କି ମେଢ ଦେଖିବାକୁ ଯାଆନ୍ତେ କଟକ। ହେଇଛି ଭାଇ, ଆମେ ପ୍ରତିଶୋଧ ନଉଛୁ। ପ୍ରତିଶୋଧ ନଉଛ ଏଇଠି ବସି ବସିକି? ପଚାରୁନ କଣ ପାଇଁ? କାହା ଉପରେ ପ୍ରତିଶୋଧ ନଉଛ? ସମୟ ଉପରେ। ସମୟ ଉପରେ ପ୍ରତିଶୋଧ ନଉଛ? ତମ ଠାରୁ ବୋକା କି ସଂସାରରେ ନା। ଆମେ ସମୟ ଉପରେ କଣ ପ୍ରତିଶୋଧ ନଉଛ? ଭାଇ ତମେ ତ ଜାଣିଛ ସମୟ ଆମକୁ ପୁରା ନଷ୍ଟ କରିଦେଇଛି। ଆମେ ବର୍ତ୍ତମାନ ସମୟକୁ ପୁରା ନଷ୍ଟ କରୁଛୁ ଗପିକି ସମୟକୁ ନଷ୍ଟ କରୁ ହେଲା। ଇଏ ତ ବୋକା, ତୁ ତା ସାଙ୍ଗରେ ପଡିକି ତୁ ବି ବୋକା ହେଇଗଲୁ। ୱାନ୍ ଟାଇମ୍ ପାସ୍। ହଉ ତମେ ଟାଇମକୁ ପାସ୍ କରୁଛ।